କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ବିଭୁ ପ୍ରସାଦ ସାହୁ 2001 ଶିକ୍ଷକତା ଆରମ୍ଭ କରିଥିଲେ ହେଁ। ନିଜର ସ୍ୱତନ୍ତ୍ର ଚିନ୍ତାଧାରା ପାଇଁ ସେ 2007 ଚାକିରି ଛାଡ଼ିଦେଇ ବ୍ୟବସାୟ ଆରମ୍ଭ କରିଥିଲେ। ପରେ ପରେ 2016 ସେ ଏକ ରାଇସ୍ ମିଲ୍ କରିଥିଲେ। ମିଲ୍ରୁ ବାହାରୁଥିବା ପାଉଁଶକୁ ମିଲ୍ ବାହାରକୁ ନିଜ ଖର୍ଚ୍ଚରେ ଟ୍ରାକ୍ଟର ଯୋଗେ ବିଭିନ୍ନ ଅଞ୍ଚଳକୁ ନେଇ ଫିଙ୍ଗୁଥିଲେ। ହେଲେ ଏହି ବାଉଁଶ ଫିଙ୍ଗିବା ପାଇଁ ତାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା। କିଛି ଲୋକ ଏହାକୁ ବିରୋଧ କଲେ, କାରଣ ଏହି ପାଉଁଶ ଯେଉଁ ଜମିରେ ପଡ଼ୁଥିଲା ସେ ସବୁ ଜମିର ଗୁଣବତ୍ତା ଧୀରେ ଧୀରେ ଲୋପ ପାଇଯାଉଥିଲା। ଏହି ସମସ୍ୟାକୁ କିଭଳି ଦୂର କରାଯାଇପାରିବ ସେ ବିଷୟରେ ଚିନ୍ତା କରୁ କରୁ ସେ ପାଉଁଶକୁ ନେଇ ଏକ ପ୍ରକାର ଛୋଟ ଗୁଳି ତିଆରି କରିବାକୁ ଚିନ୍ତା କଲେ, ଯେଉଁ ଗୁଳିକୁ ଷ୍ଟିଲ୍ କମ୍ପାନୀଗୁଡ଼ିକରେ ତରଳ ଷ୍ଟିଲ୍ର ଉତ୍ତାପ ସହନୀୟ କ୍ଷମତା ବୃଦ୍ଧି କରିବାରେ ବ୍ୟବହାର କରାଯାଏ। ଯେହେତୁ ମୋର ଇଣ୍ଟରେଷ୍ଟ ହେଲା ବିଜନେସ୍ରେ, ଆଉ ଆମେ କିଛି ନୂଆ ତିଆରି କରିବୁ ଆଉ ସେଇଟା ମାର୍କେଟରେ ବିକିବୁ ବୋଲି ମୋର ଡ୍ରିମ୍ ଥିଲା। ସେଥିପାଇଁ ମୁଁ ଶିକ୍ଷକତା ଛାଡ଼ିଲି ଆଉ ବିଜନେସ୍କୁ ଆସିଲି। ବିଜନେସ୍ ଆସିକି ରାଇସ୍ ମିଲ୍ ସେଟଅପ୍ କଲୁ। ରାଇସ୍ ମିଲ୍ରେ ଏବେ ଖୁସି ଲାଗୁଛି, କିଛି ଏମ୍ପ୍ଲୟମେଣ୍ଟ ଦେଇପାରୁଛୁ ଆମେ। ନିଜେ ତ ଆତ୍ମନିର୍ଭରଶୀଳ ହେଲି, ତା ସଙ୍ଗେ ସଙ୍ଗେ ଆହୁରି କିଛି ଲୋକଙ୍କୁ ମୁଁ ରୋଜଗାର ଦେଇପାରିଲି, ସେଥିପାଇଁ ମୁଁ ବେଶୀ ଖୁସି ଲାଗୁଛି। ପାଉଁଶରୁ ବୋଲେ ଦେଖନ୍, ଇନେ ପାଉଁଶ ଫିଙ୍ଗବାର୍ ଲାଗି ବହୁତ ଇଟା ବାହାରିଆ ଲୋକ ବି କମ୍ପ୍ଲେନ୍ କରୁଛନ୍, ସେଥିପାଇଁ ଇନେ ବହୁତ ପରିଶ୍ରମ ବଳରେ ଗୁଲା ତିଆରି କରିକରି ବାହାର କମ୍ପାନୀମାନଙ୍କେ ଦିଆହେଉଛେ। ଆମର ଏରିଆର ଯେତିକି ଲୋକ ପରିଶ୍ରମ କରି ଚଲୁଥିଲେ ଖୁସିରେ ଚଳୁଛନ୍ ଏବେ। ଏହାସହ ବିଭିନ୍ନ ବାହ୍ୟ ରାଷ୍ଟ୍ର କମ୍ପାନୀମାନଙ୍କ ସହିତ ଯୋଗାଯୋଗରେ ରହି ଉକ୍ତ ଗୁଳିର ନମୁନା ଜର୍ମାନୀ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଇଜିପ୍ଟ, ଦକ୍ଷିଣ କୋରିଆ, ଓମାନ, ସାଉଦି ଆରବକୁ ପଠାଇଥିଲେ ଏବଂ ପରେ ସାଉଦି ଆରବ, ତାଇୱାନ, ଇଜିପ୍ଟକୁ ମାଲ୍ ରପ୍ତାନୀ କରାଯାଇଥିଲା। ସେଠାରେ ମାଲ୍ର ଚାହିଦା ବଢ଼ୁଥିବାରୁ ସେବେଠୁ ମାଲ୍ ରପ୍ତାନୀ କରାଯାଉଛି। ବିଶାଖାପାଟଣା ବନ୍ଦରରୁ ଜାହାଜ ଯୋଗେ ବିଦେଶକୁ ରପ୍ତାନୀ ହେଉଛି ଏହି ଗୁଳି। ଏଠି ଯାହା ବର୍ଜ୍ୟବସ୍ତୁ ବିଦେଶରେ ତାହା ଦରକାରୀ ତଥା ରୋଜଗାର ଦେବାର କ୍ଷମତା ରଖୁଛି ଏବଂ ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 50 ଅଧିକ ଜଣ ଅଣକୁଶଳୀ ଶ୍ରମିକ, 10 କୁଶଳୀ ଶ୍ରମିକ ଏବଂ 10 ପରିଚାଳନା ଦିଗରେ ରୋଜଗାର ପାଇପାରୁଛନ୍ତି। ସମସ୍ତ କର୍ମଚାରୀ ଏଠାରେ ଯୁବବର୍ଗ ହିଁ ରହିଥିବା ବେଳେ ଯୁବ ସମାଜକୁ ରୋଜଗାର ଦେବା ହିଁ ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ଉଦ୍ୟୋଗପତି ଶ୍ରୀ ସାହୁ। ଅଫିସରେ ହେଲ୍ପ କରିବା ପାଇଁ 10 ଅଛନ୍ତି ଆଉ ସ୍କିଲ୍ ୱାର୍କର 10 ଅଛନ୍ତି ଆଉ ପାଉଁଶ ମାନେ ଯେଉଁ ବଲ୍ ତିଆରି କରୁଛୁ ସେଠି ସବୁ 50 କାମ କରୁଛନ୍ତି 2 ତିନି ସିଫ୍ଟରେ ଆଉ ଯାହା ବି ଅଛନ୍ତି ସମସ୍ତେ ଆମ ଲୋକାଲ ଯୁବକମାନେ ଅଛନ୍ତି, ଯେଉଁମାନେ ସ୍କୁଲ୍ ଡ୍ରପ୍ ଆଉଟ୍ ଥିଲେ, କଲେଜ ଡ୍ରପ୍ ଆଉଟ୍ ଥିଲେ, ସେମାନଙ୍କୁ ନେଇକି ଆମେ ଆରମ୍ଭ କରୁଥିଲୁ। ସେମାନେ ଏବେ ବି ଅଛନ୍ତି ଆଉ ସେମାନଙ୍କ ଟିମ୍ ୱାର୍କରେ ଆଜି ଆମେ ସକ୍ସେସ୍ ହେଇଛୁ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର ଇନୋଭେଟିଭ୍ ପ୍ରଡ଼କ୍ଟ ଯେଉଁଟାକି ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ଆଉ ଆମେ ହେଲା ଫାର୍ଷ୍ଟ କମ୍ପାନୀ। ଆମେ ଏଇଟା ପେଟେଣ୍ଟ ବି ନେଇ ସେଠୁ କମ୍ପାନୀରେ ଥର୍ମାଲ୍ ପ୍ରଡ଼କ୍ଟ ବି ହେଉଛି ଏଇଟା ଆଉ ଏହାକୁ ହେଉଛି ଆମର ରିଫ୍ୟାକ୍ଟ୍ରି ମେଟେରିଆଲ୍ ଆଉ ଏ ଯେ ଇନ୍ସୁଲେସନ୍ ପାଉଡ଼ର୍ ଆର୍ ଗ୍ରାନ୍ୟୁଲର୍ ଯେ ଷ୍ଟିଲ୍ କମ୍ପାନୀମାନଙ୍କରେ ୟୁଜ୍ ହେଉଛି। ସାର୍, ଆମେ ଯେଉଁ ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରେ କୋଶ୍ଚିନ୍ ହେଇଥିଲା କି କଳାହାଣ୍ଡି ଭଳିଆ ଜାଗାରେ ଏମିତି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଇପାରିବା ସମ୍ଭବ କି? ତା'ପରେ ସେ କୋଶ୍ଚିନ୍ ଆମେ ଟୋଟାଲ୍ ଦିଲ୍ଲୀରେ କନଫରେନ୍ସରେ ପଚାରି ଯାଇଥିଲା। ମୁଁ ଆନ୍ସର୍ ହେଇଥିଲି କି କଳାହାଣ୍ଡି ସେ କଳାହାଣ୍ଡି ଆଉ ନାହିଁ, ବର୍ତ୍ତମାନ ଆମର ଏଜୁକେଟେଡ଼୍ ଲେଭେଲ୍ ବହୁତ ବଢ଼ିଗଲାଣି, ବର୍ତ୍ତମାନ ଆମର ଇଏ MSME ସେକ୍ଟର୍ରେ ବହୁତ ଉନ୍ନତି କଲେଣି। ଏହି ପାଉଁଶରୁ ଗୁଳି ତିଆରି ପ୍ରକଳ୍ପକୁ ଆହୁରି ବଡ଼ ଧରଣର କରାଗଲେ ବିଭିନ୍ନ ରାଇସ୍ ମିଲ୍ର ପାଉଁଶ ଯାହା ଏଣେ ତେଣେ ପଡ଼ୁଛି ତାହାର ଉପଯୁକ୍ତ ବ୍ୟବହାର ହୋଇପାରନ୍ତା ଏବଂ ଅନେକ ଯୁବକ ଏଥିରେ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ସାଧାରଣରେ ପ୍ରକାଶ ପାଇଛି। କଳାହାଣ୍ଡି ନର୍ଲାରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।